नुआपड़ा जिला धरमबंधार जोंकर नदी पोल रे फाट निर्माण काम सरी नथिबा बेले पोलर अनेक स्थान रे फाट देखा देथिबारु निम्नमानर कामर अभिजोग होईछि। एदिस बन्या जल आसिले कलभट भांगी जिबा आशंका सह गमनागमन ठप होईजिबो। जोंक नदी रे निर्माणाधीन पोल रे फाट पोल काम अधा न हेउणु छातर अनेक स्थान रे देखा देलाणी फाट। दुई वर्ष विलंबरे निर्माण काम सांगकु धीर मंथर गति रे काम चलीछे आउ एबे पोलरे फाटकु नै एहार स्थायित्व उपरे प्रश्नवाची सृष्टि होइछे। एथि सह जोंक जलसेचन प्रकल्परु बन्या जल छाडीले कलफट भांगी पडिबा सह गमनागमन ठप होइजिव बोली स्थानीय लोके अभिजोग करिछन्ते। जे पार्टी लागिछन गुटे बीज बोले हमर इब बेले एक बरस रे नै दा करिछन बेले तो हमर खाली दुई पाछ छै ଏଇଟା କରିବାର ଲାଗି ଆସିଛି ପାଞ୍ଚ ଚାର ପାଞ୍ଚ ପାଞ୍ଚ ଅଛି ଏଇଟା ବୋଲି ହେନ୍ତା ଯେନ୍ ହିସାବରେ କାମ ଚାଲୁଛି ସେଇ ହିସାବରେ କଲେ ଆମର ଦୁଇ ତିନି ବର୍ଷ ଲାଗିଯିବ। ଅଛେ ନା ଆଜ୍ଞା, ରାସ୍ତା ଯଦି ନେଇ କ୍ଲିଅର ହେଲେ ତ ଅସୁବିଧା ଅଛେ, ଆମ ହିସାବରେ ଦୁଇ ବର୍ଷ ହେଇଗଲା। ମାଟି ତାର ମାନେ ଅଭାବ ଦୃଷ୍ଟି ମାଟି କିଣି ଇଏ କରିଦେଇଛନ୍ ବୋଲି ତ ଗେଟ୍ ଯଦି ଖୋଲା ଦେଲେ ତ ଅସୁବିଧା ହେଇଯିବ। ନୂଆପଡ଼ା ବ୍ଲକର ଧରମବନ୍ଦା ଓ ପତୋରା ମଧ୍ୟରେ ପ୍ରବାହିତ ଜୋଙ୍କ ନଦୀ ଉପରେ ପିଡବ୍ଲ୍ୟୁଡି ବିଭାଗ ପକ୍ଷରୁ 7 କୋଟି ଟଙ୍କା ବ୍ୟୟରେ ପୋଲ ନିର୍ମାଣ ଚାଲିଛି। ନିମ୍ନମାନର କାମ ଯୋଗୁଁ ପୋଲରେ ଫାଟ ସୃଷ୍ଟି ହୋଇଥିବା ଧରମବନ୍ଦା ସରପଞ୍ଚ ଅଭିଯୋଗ କରିଛନ୍ତି। ନୂଆପଡ଼ା ଉପଜିଲ୍ଲାପାଳ କହିଛନ୍ତି ଏସବୁର ଅନୁଧ୍ୟାନ କରାଯାଇ ପଦକ୍ଷେପ ନିଆଯିବ। ମୋତେ ତ ଲାଗୁଛି ଏଇଟା ତଳ ତକ ବି ଯାଇଥାଇ ପାରେ, କିନ୍ତୁ ମିସ୍ତ୍ରୀ କହୁଛନ୍ତି ଯେ ଏଇଟା ଯେନ୍ ଗୋଡ଼ରେ ପାଦରେ ଚାଲି କରି ଯେନ୍ ଖାଲ ଫାଲ ହେଇଥିଲା ସେଟା ଆମେ ଦବେଇଛୁ, ଯଦ୍ୱାରା ସେଟା କ୍ରେକ୍ ହେଇଛି ବୋଲି ମୋତେ ତ ନାଇଁ ଲାଗ୍ବାର। ଏଇଟା ନିଶ୍ଚିତ ରୂପରେ ଏଇଟା ପୁରାପୁରି କ୍ରାକ୍ ଥିବା ଭଳିଆ ଅନୁଭବ ହେଉଛି। ପ୍ରଶାସନ ଦ୍ୱାରା ଆଉ ଟିକେ କେମିତି ମାନେ ଯେଉଁ ସୁପରଭିଜନଟାକୁ ବ୍ୟାପକ କରିବୁ, ଆଉ ସେ ଆଗକୁ ଯେମିତି ଘଟଣା ଏଭଳି ନ ଘଟିବ ସେ ପାଇଁ ଧ୍ୟାନ ଦେବୁ। ଧରମବନ୍ଦା ସେତୁ ଉପରେ ନୂଆପଡ଼ାର 4ଟି ପଞ୍ଚାୟତ ସମେତ ଛତିଶଗଡ଼ର ଲୋକେ ନିର୍ଭର କରିଥାନ୍ତି। ପୋଲ କାମ ଠିକ୍ ନହେଲେ ଆନ୍ଦୋଳନ ନେଇ ଚେତାବନୀ ଦେଇଛନ୍ତି ଲୋକେ। ନୂଆପଡ଼ା ବ୍ଲକ ଧରମବନ୍ଦାରୁ ବିଜୟ ସହିସ, ନ୍ୟୁଜ୍ 18 ଓଡ଼ିଆ।